ସକାଳୁ ଉଠକେ ଆମର ଘର ସାମ୍ନା ବାଲା ପାଟି କରୁଛନ୍ ଆସଗୋ ଦେଖବ ଆସ କହି ନାହିଁ ବୋଲେ ଆମେ କହୁଛୁ କି ହେଲା ନା କି ବୋଲିକରି ଆମେ ହୁଡ଼ୁହୁଡ଼ାଇ କରି ଉଠିକରି ଘଟକି କରି ଆସୁଛୁ ନା ଦେଖୁଛୁ ମୂଷା ଗୋଟେ ଧରିକରି ତାଙ୍କର କିଚେନ୍ ସାମ୍ନାରେ ଠିଆ ହେଇଛନ୍ ବୋଲେ ମୁଁ କହୁଛି ରୁହ ମୁଇଁ ମୋବାଇଲଟା ନେଇକରି ଆସଇଁ। ମୁଇଁ ଦେଖିକି କରି ଆଶ୍ଚର୍ଯ୍ୟ ହେଇଗଲି କହୁଛେ ୟାର ପଟିଟାର ଉପରେ କେମିତି ମୂଷାଟା ଷ୍ଟାଚ୍ୟୁ ହେଇକି ରହିଛି ବୋଲେ ସେମାନେ କହୁଛନ୍ ଏଟା ମୂଷା ଚିପକେଇବାର ପଟିଟା ମୋ କହୁଛନ୍ ବୋଲେ ମୁଇଁ କହୁଛେ ଓହୋ ଏଥର ମୂଷା ଚିପକେଇ କେନାକି ବି ପଟି ବାହାରିଲାଣି ବୋଲେ ସେମାନେ କହୁଛନ୍ ହଇ ପରା ଏଟା ମୁଇଁ 100 ଟଙ୍କା ଦେଇକରି କିଣିକରି ଆଣିକରି ଏଠି ଚିପକେଇଛେଁ ମୋର ସବୁ ଆଳୁ ପିଆଜ ସବୁ ଖାଇ ଦଉଛନ୍ ବୋଲେ ଏଟା ମୂଷା ଧରବାର ବଢିଆ ସିଷ୍ଟମଟା ତ ଆମର ଗାଁରେ ତ ଶୁଖୁଆ ବିଲାତି କରି କେତେ ସୁନ୍ଦର କଷି କୁଷା କରି ରାନ୍ଧି କରି ମୂଷା ମାରି ଦେଉଁ ଯେ ଖାଲି ଏଠେ ସେଠେ ମରି ଯୋଉ ପଚାନି ଘର ଦୁଆର ବାସନ ମୁଇଁ ବି ଏଥର ଘରକେ ଯିବି ବୋଲେ ମୁଇଁ ବି ଏମିତି ଗୋଟେ ପଟି ଧରି କରି ଯିବି ଯେ ଏକାଥରେ ମୂଷା ଗା ଆମର କେଜାଣି ପଟିଟାରେ ଭର୍ତ୍ତି ହେଇଯିମି ଆମର ଘରେ ଯେତିକି ମୂଷା ଅଛନ୍। ଭଗବାନଙ୍କ ଦୟାରୁ ଏଠି ତ ମୂଷା ନାଇନି କିନ୍ତୁ ଆମର ଗାଁରେ ଯେ 100 ମୂଷା ଅଛନ୍ ଖାଲି ଡାଲି ଚାଉଳ ଆଳୁ ସବୁ ଖାଇକରି ସବୁ ଗୁଣ୍ଡା ବନେଇ ଦଉଛନ୍। ରୁହ ମୁଇଁ ଏଥର ଏଇ ସିଷ୍ଟମଟା ଆମର ଗାଁକେ ଗଲେ ଛୁଆଗା ତ ଟ୍ୟୁସନ ପଳାଇଛନ୍ ଆସିଲେ ଦେଖାଇ